ଆପଣ ସତରେ ଜମିଦାର ବାବୁ ବଡ଼ ପୁଣ୍ୟ କାମ କରୁଛନ୍ତି। ଏମିତି ଅସମୟରେ ଗରିବ ଗୁରୁଙ୍କୁ ସାହାଯ୍ୟ କରିବା ବହୁତ ବଡ଼ କଥା। ଅନ୍ନଦାନ ସତରେ ମହାପୁଣ୍ୟ। ଠାକୁର ହିଁ ଏ ଗରିବ ଲୋକଙ୍କ ପାଇଁ ଆପଣଙ୍କୁ ପଠାଇଛନ୍ତି। ନାଇଁ ନାଇଁ ପୁରୋହିତେ, ମୁଁ ମୋ କର୍ତ୍ତବ୍ୟକୁ ବହୁତ ଭଲ ଭାବରେ ଜାଣିଛି। ଆଏ ଦେଖିଲ, ସେଇଥିପାଇଁ ପୁରା ମୁଁ ଜମିଦାର ରାଜରାଜେନ୍ଦ୍ର ବଳିଆର ସେ ଆଏ। ପଦ୍ମା, ଏ କ୍ଷୀରି ଡେକ୍ଚିଟା ସେ ପିଣ୍ଡି ଉପରେ ରହିଯାଇଥିଲା, ତୁ ଯଦି କହିବୁ ତାହେଲେ ମୁଁ ବାଢ଼ିଦେବି। ଛାଡ଼ ଛାଡ଼, ତୁ କ୍ଷୀରିଟା ସେଇଠି ରଖ, ଚଟୁଟା ମୋତେ ଦେ, ମୁଁ ସମସ୍ତଙ୍କୁ ନିଜ ହାତରେ କ୍ଷୀରିଟା ବାଢ଼ିଦେବି। ଦେଖ। ହଁ ହଁ ପଦ୍ମା, ଯାଅ ଯାଅ ନିଜ ହାତରେ ବାଢ଼ ଯାଅ। ପଦ୍ମା ଶୁଣ, ପଦ୍ମା ଗୋଟେ କାମ କର, ଆଗେ ଗୋଟେ ଛୋଟ ପିଲାକୁ ଦେଖିକି କ୍ଷୀରଟା ଟିକେ ଖୁଆଅ। ଆଁ ମୁଁ ପିଲାଛୁକୁ କହିବି, ଶୁଣ ଏସବୁର ଗୋଟେ ଫଟୋ ଉଠେଇବ, କାଲି ଖବରକାଗଜରେ ବାହାରିବ। ଆରେ ଆମ ବଳିଆର ସିଂର ନାଁ ଫାଁ ହବାର ଅଛି କି ନାହିଁ ବୁଝ ଟିକେ। ଆଁ ପଦ୍ମା ରାଣୀ ଚାଲ ଚାଲ। କ୍ଷମା କରିଦିଅନ୍ତୁ ମା, କିନ୍ତୁ ମୋର ଏମିତି କରିବାଟା ବହୁତ ଜରୁରୀ ଥିଲା। ଆଚ୍ଛା ଜରୁରୀ ଥିଲା କ'ଣଟା? ଏମିତି ଜରୁରୀ ଥିଲା ଯେ ଏଭଳିଆ ଅବତରଣ କଲ? ବାପା, ଏ କ୍ଷୀରିରେ ବିଷ ମିଶିଛି। ରାଧିକା ଏ କହିବାକୁ ଚାହୁଁଛନ୍ତି ଯେ ସେ ଗରମ କ୍ଷୀରି ହଣ୍ଡାରେ ଗୋଟେ ଝିଟିପିଟି ଗଳି ପଡ଼ିଛି, ତ ସେଇଥିପାଇଁ ସେ କ୍ଷୀରିଟା ବିଷାକ୍ତ ହେଇଯାଇଛି।
କ'ଣ ଏସବୁ ତମସ ଚାଲିଛି ହେଁ? ଯଦି ତମେ ଦୁଇ ଜଣ ଯାକ ଜାଣିଥିଲ ଯେ କ୍ଷୀରିରେ ବିଷ ମିଶିଛି, ତାହେଲେ କ୍ଷୀରି ଏଠି କ'ଣ ପାଇଁ ଆସିଥିଲା? ସାତ୍ୱିକ, ତମେ ଏ କ'ଣ କହୁଛ? ମୁଁ ତମକୁ କହିଥିଲି ନା ଯେ ମୁଁ ରାଧିକା। ରାଧିକା, ମୁଁ ତ ଠିକ୍ ସେଇ କଥା ହିଁ କହୁଛି ଯେ ରାଧିକା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଏଠି ସମସ୍ତଙ୍କ ଆଗରେ ବିଷ ବିଷୟରେ କହିବାଟା ଆଦୌ ଠିକ୍ ହେବନି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ପ୍ଲିଜ୍, ଆବେଗରେ ଭାସି ଯାଇକି କିଛି ବି ଭୁଲ ଭାଲ କରନି। ମୁଁ ମାନୁଛି ଯେ ଏ କ୍ଷୀରି ହଣ୍ଡା ଏଠି କେହି ବି ଆଣିବାର ନଥିଲା, କାହିଁକିନା ଘରେ ଯେଉଁ ବଳକା କ୍ଷୀରି ହଣ୍ଡା ଥିଲା ସେଥିରେ ଛିଟିପିଟି ପଡ଼ିବାଟା ମୁଁ ଆଉ ରାଧିକା ଦୁଇ ଜଣ ଯାକ ମିଶିକି ଦେଖିଛୁ। ତ ସେଇଟା ଗୋଟେ ମିଷ୍ଟେକ୍ ନାହିଁ, ଆକ୍ଚୁଆଲି ୟାକୁ ଗୋଟେ ମିଷ୍ଟେକ୍ ବି କହିହେବନି, କାହିଁକିନା ଏଇଟା ଗୋଟେ ସଂଯୋଗ ଯେଉଁଟାକି ଏଥିରେ କାହାର ବି ଭୁଲ ନାହିଁ। ତମେ ସତଟାକୁ ସମସ୍ତଙ୍କୁ ଏମିତି ଲୁଚେଇକି ରଖିକି ବହୁତ ବଡ଼ ଭୁଲ କରୁଛ, ନହେଲେ ଆଜି ସେ ଚାନ୍ଦ ସତଟାକୁ ମୁଁ ବର୍ତ୍ତମାନ ପାଇଁ ଆଉ ଏ ଜାଗା ପାଇଁ ଲୁଚଉଛି, କାରଣ ମୋ ବାପା ମାଆ ଗରିବ ଆଉ ନିରାଶ୍ରିତ ଲୋକମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛନ୍ତି। ଯଦି ଏଠି କିଛି ଅସୁବିଧା ହେଇଯିବ ନା, ତାହେଲେ ଆମ ପରିବାର ଆଉ ଆମ ସମସ୍ତଙ୍କ ଉପରେ ଗୁଡ଼ାଏ ପ୍ରଶ୍ନ ଉଠିବ। ଏମିତି ଗୋଟେ ମାମୁଲି ଭୁଲ ପାଇଁ ଆମ ପରିବାରର ନାଁ, ମା, ନିଜ ସବୁକିଛି ମାଟିରେ ମିଶିଯିବ। ଆଉ ହଁ, ଏଥିପାଇଁ ପୋଲିସ କେସ୍ ବି ହେଇପାରେ। ଆକ୍ଚୁଆଲି ବାପା, ଆମେ ଯେତେବେଳେ ଜାଣିଲୁ ଯେ ସେ କ୍ଷୀରିରେ ଝିଟିପିଟି ପଡ଼ିକି କ୍ଷୀରିଟା ବିଷାକ୍ତ ହୋଇଯାଇଛି, ସେତେବେଳକୁ ସେ କ୍ଷୀରି ଯେଉଁ ଗାଡ଼ିରେ ଥିଲା ସେ ଗାଡ଼ିଟା ପଳାଇ ଆସିଥିଲା। ଆଉ ତାପରେ ବି ମୁଁ ଆପଣଙ୍କୁ ଫୋନ୍ କରି ଜଣାଇବାକୁ ଚେଷ୍ଟା କରିଥିଲି, ହେଲେ ମୋ ଫୋନ୍ର ଚାର୍ଜ ସରିଗଲା, ଫୋନ୍ଟା ସୁଇଚ୍ ଅଫ୍ ହୋଇଗଲା, ଆଉ ରାଧିକା ତାଙ୍କ ଫୋନ୍ ହିଁ ଆଣିନଥିଲେ। ତାପରେ ବି ଆମେ ଆପଣଙ୍କୁ ଜଣାଇବା ପାଇଁ ଆସୁଥିଲୁ, ହେଲେ ରାସ୍ତାରେ ଆମର ଗାଡ଼ି ଆକ୍ସିଡେଣ୍ଟ ହୋଇଗଲା। ତ ସେଇ ହଡ଼ବଡ଼ରେ ରାଧିକା କ୍ଷୀରିରେ ଝିଟିପିଟି ପଡ଼ିଛି ବୋଲି କହିବା ଜାଗାରେ କହିଦେଲେ ଯେ କ୍ଷୀରିରେ ବିଷ ମିଶିଯାଇଛି। ତ ଆକ୍ଚୁଆଲି କଥା ହେଉଛି କ୍ଷୀରିରେ ବିଷ ମିଶି ନଥିଲା, କ୍ଷୀରିରେ ଗୋଟେ ଝିଟିପିଟି ଗଳି ପଡ଼ିଥିଲା। ଭାଇମାନେ, ଆପଣମାନେ ଆରାମରେ ଖାଆନ୍ତୁ, କେଉଁ ଖାଇବାରେ ବି ବିଷ ଫିଷ କିଛି ମିଶିନି। ଆଉ ହଁ, ମୁଁ ଆପଣମାନଙ୍କ ପାଇଁ ମିଠା ମଗେଇ ଦେଉଛି। ଆରେ ଗୋବିନ୍ଦ ଭାଇ, ମାର୍କେଟକୁ ଯାଇକି ମିଠା ନେଇ ଆସିବ। ଓହୋ, ମୁଁ ନିଜେ ନିଜକୁ ଆଜି ବଞ୍ଚାଇ ଦେଲି, ତା ନହେଲେ ତ ଏ ରାଧିକା ପାଇଁ ଆଜି ମୋର ବହୁତ କ୍ଷତି ହୋଇଯାଇଥାନ୍ତା। ଆଉ ଏଇ କଥା ପାଇଁ ତ ବିରାଜ ବାବୁ ମୋତେ କେବେ ବି ସପୋର୍ଟ କରିନଥାନ୍ତେ। ଓହୋ, ମୁଁ ତତେ ଗୋଟାଏ କାମ ଦାୟିତ୍ୱରେ ଦେଇଥିଲି, ସେଇଟା ବି ତୋ ଦ୍ୱାରା ଠିକ୍ ସେ ହେଇପାରିଲାନି। ହଁ, ତୁ ଲୋକଙ୍କ ଆଗରେ ତୁ ଆମକୁ ବେଇଜ୍ଜତ କଲୁ। ଆରେ ପରିବାରର ମାନ ସମ୍ମାନ କ'ଣ ତୁ କେବେ ବି ବୁଝିପାରିବୁନୁ। ଦୀପା ଦୀପା ଦାଦା।
ଆଗରେ ଏଇ ନିନ୍ଦା ଓ ଅପମାନ ହିଁ ଲେଖା ହେଇଥିଲା। ଏତେ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ଏଠିକି ଲହୁଳୁ ଆଣିକି ଧାଇଁକି ଆସିଥିଲି, କ'ଣ କ'ଣ ଏ ଅପମାନ ସହିବା ପାଇଁ? ମନ୍ଦିରରେ ତ ତମେ ମୋତେ ଜୋର ଜବରଦସ୍ତି ଚୁପ୍ କରାଇଦେଲ, ମୋତେ ଏତେ ଲୋକଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିଲା, ହେଲେ ତମେ ସେ କଥାକୁ ଟିକେ ବି ଖାତିର କଲନି। ହେଲେ ସେ ଚାନ୍ଦ ଭାଇ ଯେଉଁ ଅକ୍ଷମଣୀୟ ଭୁଲ କରିଛି ନା, ତାର ଦଣ୍ଡ ତ ତାକୁ ନିଶ୍ଚୟ ମିଳିବା ଦରକାର। ତମେ ଚାଲ ମୋ ସାଙ୍ଗରେ, ପ୍ରକୃତରେ ସତଟା କ'ଣ ତମେ ସମସ୍ତଙ୍କ ସାମ୍ନାରେ କହିବ। ଚାଲ ମୋ ସାଙ୍ଗରେ। ରାଧିକା ପ୍ଲିଜ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ମନ୍ଦିରରେ କ'ଣ ମୁଁ ତମ କଥା କିଛି କମ୍ ଶୁଣିଲି ଯେ ଏଠି ବି ତମ କଥା ଶୁଣିବି? ତମେ ଏବେ ସତଟା କ'ଣ ସମସ୍ତଙ୍କ ସାମ୍ନାରେ କହିବ, ଆଉ ଆମ ପରିବାରରେ ସମସ୍ତେ ସତଟା ଶୁଣିବେ। ତମେ ଚାଲ ମୋ ସାଙ୍ଗରେ ଆସ। ରାଧିକା ଇଏ କ'ଣ ସାତ୍ୱିକ, ଚାଲ। ତମେ ମୋ ସାଙ୍ଗରେ ଆଜି ଏମିତି କାଇଁ ବ୍ୟବହାର କରୁଛ? ଚାଲ ମୋ ସାଙ୍ଗରେ ଆସ। ସତେ କ'ଣ ହେଲା? ରାଧିକା ପ୍ଲିଜ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଏ ଘଟଣାଟାକୁ ଏଇଠି ଶେଷ କରିଦିଅ। ଏ କଥାଟାକୁ ଆଉ ଆଗକୁ ବଢ଼ା ହଉନି ପ୍ଲିଜ। ହେଲେ କାହିଁକି କଥାଟାକୁ ମୁଁ ଏଇଠି କେମିତି ଶେଷ କରିଦେବି? ତମେ ତ ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ସାତ୍ୱିକ। ଆମେ ଯଦି ଶେଷ ମୁହୂର୍ତ୍ତରେ ଯାଇକି ସେଠି ନ ପହଞ୍ଚିଥାନ୍ତେ, ତାହେଲେ ଗୁଡ଼ାଏ ଲୋକ ସେ ବିଷାକ୍ତ କ୍ଷୀରି ଖାଇ ମରିଯାଇଥାନ୍ତେ, ଆମ ପରିବାର ନାଁରେ କଳଙ୍କ ଲାଗିଯାଇଥାନ୍ତା, ଆମ ମାନ ସମ୍ମାନ ନିଜ ସବୁ ମାଟିରେ ମିଶିଯାଇଥାନ୍ତା, ଆଉ ଏମିତିକି ଏବେ ଆମେ ସେ ଜେଲ୍ ହାଜତ ଭିତରେ ଥାନ୍ତୁ। ଆଉ ତମେ ମୋତେ କଥାଟାକୁ ଏଇଠି ଶେଷ କରିଦେବା ପାଇଁ କହୁଛ? ସେ ଚାନ୍ଦ ଭାଇ ଯେଉଁ ଘୃଣ୍ୟ ଅପରାଧ କରିଛି ତାକୁ ତମେ ଛାଡ଼ିଦେବା ପାଇଁ କହୁଛ? ସତେ କ'ଣ ହେଇଛି ତମର, କାହିଁକି ତମେ ଏମିତି କରୁଛ? ପ୍ରକୃତରେ ଆମେ ଏଠି କେଉଁ ସତ ଆଉ କେଉଁ ସମସ୍ୟାକୁ ସାମ୍ନା କରୁଛ ସେ କଥା ଆମେ ରାଧିକାଙ୍କୁ କେମିତି କହିବ, କେମିତି ବୁଝେଇବ ଆମେ ତାଙ୍କୁ? ମନ୍ଦିରରେ ମୁଁ ଚୁପ୍ ରହିଲି କାହିଁକି ନା ଆମ ପରିବାରର ନାଁ ବଦନାମ ହେଇଥାନ୍ତା। ସାତ୍ୱିକ ଲୋକ ନ ମରିଥିଲେ ବି ଲୋକ ଯଦି ଜାଣିଥାନ୍ତେ ନା ସେ କ୍ଷୀରିରେ ବିଷ ମିଶିଛି ବୋଲି, ତାହେଲେ ଆମ ନାଁରେ ପୋଲିସ କେସ୍ ହେଇପାରିଥାନ୍ତା। ଆଉ ତା ଛଡ଼ା ତମେ ମୋତେ ମନ୍ଦିରରେ କହିଥିଲ ଯେ ତମେ ସେଇ ଜାଗା ଆଉ ସେଇ ସମୟ ପାଇଁ କଥାଟାକୁ ଲୁଚାଇବାକୁ ଚାହୁଁଛ, ହେଲେ ଏବେ ତ ଆମେ ଘରେ ଆସିକି ପହଞ୍ଚି ଯାଇଛେ, ତାହେଲେ ତମେ ସତଟା କହିବାକୁ ହେଲେ ପଛେଇ ଯାଉଛ କାହିଁକି? ହେ ଭଗବାନ, ଆମେ ଏମିତି ଧର୍ମ ସଙ୍କଟରେ ପଡ଼ିବ ବୋଲି ଆମେ କେବେ ବି ଜାଣିନଥିଲ। ଏପଟେ ରାଧିକା ଆମକୁ ନ୍ୟାୟ ମାଗୁଛନ୍ତି, ଆଉ ସେପଟ ଚାନ୍ଦ ଏତେ ଶକ୍ତ ଧମକ ଦେଉଛି। ଟଙ୍କିଆ ଗୁଣ୍ଡା କିରେ, ତୁ ଏତେ ତଳକୁ ଖସିଯିବୁ ସେ କଥା ଆମେ କେବେ ବି ଭାବିନଥିଲ। ଏଇ ଭାବିବା ତୋର ଦରକାର ନାହିଁ, କାହିଁକି ନା ତୁ ହଉଛୁ ଗୋଟେ ଭଡ଼ାଟିଆ କଣ୍ଢେଇ। ଏସବୁ ଭାବିବା ତତେ ଜମା ମାନିବନି ବେ, ଏସବୁ ଭାବିବେ କେବଳ ମୋ ଭଳିଆ ପାୱାରଫୁଲ ଲୋକ, ବୁଝିଲୁ? ବୁଝିଲା ଆମେ। ଆଉ ତୁ ଯେଉଁ ଯେମିତି ହସୁନୁ, ଏ ଯେଉଁ ହସର ମୁଖା ନା, ଆମେ ବହୁତ ଜଲ୍ଦି ଖୋଲିଦେବା, ବଞ୍ଚିବୁନୁ ବେ ତୁ।
ए जाजा तू मो कथा छाड़ तू तो कथा भाग अरे हे जग्गा तू जाए कि तोर से अति प्रिय राधिका को अटका तू जदि मो सतटा जाए ताकू कहि देबो ना ताहले मु तो सतटा भी राधिका को कहि देबी ପୁଣି ଥରେ କହୁଛି ଦୟାକରି ଏ କଥାଟାକୁ ଆଉ ଆଗକୁ ବଢ଼ାଅନି କେମିତି ବଢ଼େଇବିନି ଆମ ଭାଗ୍ୟ ଭଲ ଆଉ ସାଇବାବାଙ୍କ ଆଶୀର୍ବାଦ ପାଇଁ ଏତେ ଲୋକ ବଞ୍ଚିଗଲେ ସିନା ସେ ଚାନ୍ଦ ଭାଇ ଯେଉଁ ଘୃଣ୍ୟ ଅପରାଧ କରିଛି ସେଟା ସମସ୍ତେ ଜାଣିବା ନିହାତି ଦରକାର ରାଧିକା ମୁଁ ମାନୁଛି ଯେ ସମସ୍ତେ ଜାଣିବା ଦରକାର ହେଲେ ସେ ଚାନ୍ଦ ଭାଇ କିଭଳିଆ ଗୋଟେ ଭୟଙ୍କର ଚରିତ୍ର ସେଟା ତୁମେ ବହୁତ ଭଲ ଭାବରେ ଜାଣିଛ ଯଦି ଆମେ ତାର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ନେଇ ଆସିବା ନା ତାହେଲେ ସେ ଆମ ପାଇଁ ଆଉ ଆମ ପରିବାର ପାଇଁ ବହୁତ ବଡ଼ ବିପଦ ସୃଷ୍ଟି କରିଦେବ ମୁଁ ଯେତିକି ଜାଣିଛି ସେ କେବେ ବି ହାର ମାନିବନି ଓଲଟା ଆମ ଉପରେ ଚୋଟ ବସେଇଦେବ ତ ସେଇଥିପାଇଁ କହୁଛି କାହିଁ ବେକାଟରେ ସେ କାଦୁଆରେ ଗୋଡ଼ ଦେବା ଆଉ କାହିଁକି ସେ ଗୋଡ଼ ଧୋଇବା ତା ଛଡ଼ା ରାଧିକା ଘରେ ଗୁଡ଼ାଏ ପ୍ରୋବ୍ଲେମ୍ ଚାଲିଛି ଆଉ ସେ ଚାନ୍ଦ ଭାଇ ମ୍ୟାଟରକୁ ଆମେ ପୁଣି ଥରେ ଟାଣି ଆଣିକି ଆଉ ବଢ଼େଇବା ଦରକାର ନାହିଁ ଏ ପ୍ରୋବ୍ଲେମ୍କୁ ଦେଖ ସାତ୍ୱିକ ତମ କଥାଟା ହୁଏତ ଠିକ୍ ହେଇପାରେ କିନ୍ତୁ ନା ମୁଁ ଅପରାଧକୁ ବରଦାସ୍ତ କରିପାରେ ନା ଅପରାଧୀକୁ ସହିପାରେ ସେ ଚାନ୍ଦ ଭାଇ ଏତେ ବଡ଼ ଘୃଣ୍ୟ ଅପରାଧ କରିବାକୁ ଦୁଃସାହସ କରିଛି ଯେତେବେଳେ ତାର ଶାସ୍ତି ତ ସେ ନିଶ୍ଚୟ ପାଇବ ମୁଁ ତାକୁ ଏତେ ସହଜରେ କେବେ ବି ଛାଡ଼ିବିନି ତାକୁ ମୋ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବାକୁ ପଡ଼ିବ ମୁଁ ଏତେ କହିଲା ପରେ ବି ତମ କଥା କାହିଁକି ଶୁଣ ଆରେ ସେ ସେ ଚାନ୍ଦ ଭାଇ ଭଳିଆ ଗୋଟେ ଅସାମାଜିକ ଅଭଦ୍ର ସ୍ତ୍ରୀ ଲୋକ ସହିତ ଏ କଥା ଆଗକୁ ବଢ଼େଇକି ଆମର ଲାଭ କ'ଣଟା ଅଛି ଆରେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଏ କଥା ସ୍ୱାଭାବିକ ଆଶ୍ଚର୍ଯ୍ୟ ତ ମୁଁ ହେଉଛି ସାତ୍ୱିକ ତମେ ସବୁବେଳେ ସବୁ ସମୟରେ ମୋ ସାଙ୍ଗରେ ରହିଆସିଛ ସତରେ ନ୍ୟାୟରେ ତମେ ସବୁବେଳେ ମୋ ସାଙ୍ଗରେ ଅଛ ତାହେଲେ ଆଜି ଏମିତି ପଛକୁ କାହିଁକି ହଟି ଯାଉଛ ସାତ୍ୱିକ ଏ ପ୍ରଶ୍ନର ଉତ୍ତର ଆମେ ହେଲେ ତମକୁ ଦେଇପାରିଥାନ୍ତ ଦେଖ ସାତ୍ୱିକ ତମେ ବି ମୋ ଶେଷ କଥା ଶୁଣିନିଅ ତମେ ତମ ଜାଗାରେ ଠିକ୍ ଅଛ ଆଉ ମୁଁ ମୋ ଜାଗାରେ ଠିକ୍ ଅଛି ଚାନ୍ଦ ଏମିତି ଗୋଟେ ଅମାନବିକ କାମ କାହିଁକି ଗଲା ତାର ଉତ୍ତର ତାକୁ ମୋତେ ନିଶ୍ଚୟ ଦେବାକୁ ପଡ଼ିବ ଅଲ୍ପତ ଦେବାକୁ ପଡ଼ିବ ରାଧିକା ରାଧିକା ମୋ କଥା ଟିକେ ଶୁଣ ସାହସ ବି କରିବୁନି ସେମିତି କରିବାକୁ ହେଲା ତୋ ନିଜ ହାତଟାକୁ ନା ଟିକେ କଣ୍ଟ୍ରୋଲରେ ରଖ ନହେଲେ ଏଇ ହାତଟାକୁ ଭାଙ୍ଗିକି ଏଇ ହାତରେ ଧରିଦେବି ଆରେ ଦେଲଜ ସ୍ତ୍ରୀ ଲୋକ ତୁ ଏତେ ତଳକୁ ଖସିବୁ ବୋଲି ମୁଁ କେବେ ବି ଭାବିନଥିଲି
ମୁଁ ଭାବିଥିଲି ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ମ ହେଇଯାଏ ନା ସେ ଦୟା ଆଉ ପ୍ରେମର ଗୋଟେ ଜୀବନ୍ତ ମୂର୍ତ୍ତି ପାଲଟିଯାଏ। ହେଲେ ମୋର ଏ ଧାରଣା ବିଲକୁଲ ଭୁଲ ଥିଲା। ତୁ ଗୋଟେ ମ ହେଇକି ସବୁ ସୀମା ଡେଇଁଯାଇଛୁ, ବେଲଜ୍ଜା ପଣିଆର ସବୁ ସୀମା ଡେଇଁଯାଇଛୁ। ତୁ ତୁ ଆମ ପରିବାରକୁ ତଳେ ପକେଇବା ପାଇଁ ଆଜି ଏତେ ଲୋକଙ୍କ ଜୀବନକୁ ବାଜିରେ ଲଗେଇ ଦେଲୁ। ମୁଁ ଛାଡ଼ିବିନି, ଆଜି ଛାଡ଼ିବିନି ମୁଁ ତତେ। ଆଜି ମୁଁ ତତେ ଆଗରୁ ବି ସତର୍କ କରିଦେଇଛି ଚାନ୍ଦ ପାଇଁ, ତୁ ଯଦି ମୋ ପରିବାର କିଛି ବି କ୍ଷତି କରିବାକୁ ଚାହିଁବୁ ତତେ ପ୍ରଥମେ ମୋତେ ସାମ୍ନା କରିବାକୁ ପଡ଼ିବ। ନୂଆ ବୋହୂ